ସାଙ୍ଗମାନେ ମକର ସଂକ୍ରାନ୍ତି ଉପଲକ୍ଷେ ଅଭିନନ୍ଦନ ଶୁଭକାମନା। ଆଜି ସ୍ପେଶାଲ ହେଉଛି ଆମ ରୁମ୍ରେ। ହାଇ ସାଙ୍ଗମାନେ ନମସ୍କାର। ଆଜି ହେଉଛି ମକର, ହାପି ମକର ସଂକ୍ରାନ୍ତି। ଆପଣମାନେ କ'ଣ ସବୁ ମକରରେ କରୁଛନ୍ତି? ଆଜି ଆମ ରୁମ୍ରେ ମକର ଭୋଜି ହେଉଛି। ମାର୍କେଟ ଯାଇଥିଲା, ମାର୍କେଟରେ ଗୋଟେ ଦେଶୀ କୁକୁଡ଼ା ନେଇକରି ଆସିଛେ, ତାକୁ ଆଜି ତିଆରି କରିବା। ଆଉ ବେସନ ଆଣା ହେଇଛି, ସୁଜି ଆଣା ହେଇଛି, ସେସବୁ ବି ତିଆରି କରିବା। ଆଜି ଆମେ ମକରରେ କ'ଣ କ'ଣ ସବୁ କରୁଛେ ରୁମ୍ରେ, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଏପଟେ ଦେଖିପାରୁଥିବେ ପୁରା ସଫା ସୁତରା ସବୁ କରିଦିଆ ହେଇଛି। ଆମ ଛାତ ଉପରଟା ପୁରା ସଫା। ଏପଟେ ରୋଷେଇ ଚାଲିଛି। ଆଉ ଏଇଟା ଦେଖ ପୁରା ବାନ୍ଧା ହେଇଛି, ଆକୁ ଆଜି ରେଡ଼ି କରିବା। ରାକିରା କହିପାରିବେ? ଦେଖିପାରୁଥିବେ ଏପଟେ ବି ପୁରା ସଫା ସୁତରା ଚାଲିଛି। ଏପଟେ ପାଉଚ ବି ପୁରା ସଫା। ବିକାଶ ବାବା ସଫା ସୁତରା କରିଛନ୍ତି, କାମରେ ପୁରା ନାଗି ପଡ଼ି ପୁରା ଫୁଲ୍ ବ୍ୟସ୍ତରେ ଅଛନ୍ତି। ଆଉ ଏଇଠି ରୁମ୍ରେ ଚାଲିଛି ଛଣାଛୁଣି ଚାଲିଛି, ପକୁଡ଼ି, ବାଇଗଣୀ, ପିଠା ଛଣାଛଣି ଚାଲିଛି। ଦେଖିପାରୁଥିବେ ସୁଜିଆ ଘଣ୍ଟା ହେଉଛି, ଏସବୁ ପିଠା କରିବା। ଚାକୁଚି ହେଲା କି ନାହିଁ, ନଡ଼ିଆ କାଟା ଚାଲିଛି, ନଡ଼ିଆ ମିଶେଇବା। ଛାଣା ଆରମ୍ଭ ହୋଇଗଲାନି, ଛାଣା ଚାଲିଛି। କେତେ ବଢ଼ିଆ ବଢ଼ିଆ ପିଠା ହେଉଛି। ପକୁଡ଼ି ବି ଛଣା ହେଉଛି, ପକୁଡ଼ି ଛଣା ଚାଲିଛି। ସୁଜି ହୋଇଗଲା ପରେ ପକୁଡ଼ି ଏବେ ଛାଣୁଛି। ବାଇଗଣୀ ପକା ହେଉଛି, ବାଇଗଣୀ ହେଲା, ବାଇଗଣୀ ଛଣା ହେଉଛି। ସବୁ ସରିଲା ପରେ କୁକୁଡ଼ାକୁ ମାରିବା। ଏଟା କୁକୁଡ଼ା କାଟା ଚାଲିଛି। 3 ଜଣ ଲାଗି ପଡ଼ିଛନ୍ତି କୁକୁଡ଼ା କାଟିବାରେ, ସଫା କରିବାରେ, ପୁରା ବ୍ୟସ୍ତରେ ଅଛନ୍ତି। ଚାଲିଛି କୁକୁଡ଼ା କାଟା ଚାଲିଛି ଏଠି। ଜଣେ ଛୁରୀରେ ଧାର କରୁଛି, ସଫା ପାଣିରେ ଧୁଆ ହେଉଛି କୁକୁଡ଼ାକୁ, ଭଲ କରି ସଫା। ଦେଖିବା ତ କିଏ ସାଙ୍ଗମାନେ ଆମ 3 ଜଣ କେମିତି ପୁରା ବ୍ୟସ୍ତରେ ଲାଗି ପଡ଼ିଛନ୍ତି କୁକୁଡ଼ାକୁ କାଟିବା ପାଇଁ। କୁକୁଡ଼ା କାଟ, ଗୋଡ଼କା ଆଗେ ଫାଳାଉ। ହଁ, ଦେଖିବା ତ ସାଙ୍ଗମାନେ ଲାଗିଛନ୍ତି କୁକୁଡ଼ା କାଟିବାରେ, ପୁରା ବ୍ୟସ୍ତରେ ଅଛନ୍ତି। ପୁରା ରେଞ୍ଚି ଚାଲିଛନ୍ତି। ଡେଣା ସିଧା ଫାଳେଇ ଟାଣିଦେନେ ଫାଳେଇଯିବ। ହଁ, ଟାଣ ଦେଖି ଅନ୍ତ ବାହାରି ଆସିବ। रेशम फेसल चढ़ा जा फिर मुझे देखने कीटा मांस ମାଂସ ଆସି ପହଞ୍ଚିଗଲାନି। ବର୍ତ୍ତମାନ ତରକାରୀ କରିବା। ଚାଲିଛି ପିଆଜ ଭାଜା ଚାଲିଛି।
ଭଲ ସେଟା ବି ପିଆଜଟା କଲର୍ କରିଦେବ ବଢ଼ିଆ ତରକାରୀଟା ବି ଟିକେ କଲର୍ ଆସିବ। ଏ ଦେଖ ରସୁଣ ଲଙ୍କା ଅଦା ସବୁ ରେଡ଼ି ହେଇଯାଇଛି ମସଲା। ପିଆଜ ବି କଲର୍ ହେଇ ଆସିଲାନି। ରସୁଣ ଅଦା ପକାଇ ଦିଆଗଲା। ରସୁଣ ଅଦା ବି କଲର୍ ହେଇଗଲାନି। ଇଏ ଆସିଲାନି ପୁରା କଲର୍। ମସଲାଟାକୁ ଯେତେ ଭଲସେ ଭାଜିବେ ତରକାରୀଟା ସେତେ ଭଲ ଲାଗିବ। ଦେଖିପାରୁଥିବେ କେମିତି ଦେଖାଉଛି ମସଲାଟା ବି ବହୁତ ବଢ଼ିଆ। ଏମିତି ହେବା ଦରକାର ମସଲା। କେତେ ସୁନ୍ଦର ହେଇଛି ମସଲାଟା। ମସଲା ପୁରା ହେଇଗଲାନି। ଗ୍ରେଭି ହେଇଗଲା ମସଲା। ଏମିତି ପୁରା ଗ୍ରେଭି କରିବା ଦରକାର ମସଲା। ତେବେ ଯାଇକି ତରକାରୀଟା ସୁଆଦିଆ ଲାଗିବ। ମାଂସ ପକାଇ ଦେଇକି ମାଂସ ଡାଙ୍ଗ ଚାଲିଛି। ଖାଇସାର ଭାତ ପରେ କାଟ ଏବେ ମାଂସ ପୁରା ହେଇଗଲାନି। ଟିକେ ପାଣି ଢାଳିଦେବା। କଲର୍ ଆସିଗଲାଣି। ଏଇଟା ପାମ୍ପଡ଼ ଛାଣା ଚାଲିଛି। ପାଣି ଦିଆଗଲା। ନା ଝୋଳ ଟିକେ ଆଗେ ପାଣି ହଁ ତୁମର ପସନ୍ଦ ହୁଏନି। ହବନି ଆଉ ଟିକେ ପାଣି ଦେ। ଆହୁରି କହୁନ ମୁଁ ଧରିଦେବି। ତରକାରୀଟା ଦେଖନ୍ତୁ କେତେ ସୁନ୍ଦର ଆସିଛି କଲର୍। ଏମିତି ହେବା ଦରକାର ତରକାରୀ। ଦେଖ ତରକାରୀଟା ଫୁଟିଗଲା ପରେ କେମିତି କଲର୍ଟା ଉପରକୁ ବାହାରି ଆସିଲାନି।